ଜାଣିଲେ କିଏ ସବୁ ଉଡ଼ନ୍ତି? ନାଇଁ ସେମାନେ ସବୁ କଣ କୁହାଯାଏ? ପକ୍ଷୀ କୁହାଯାଏ ନା ପଶୁ କୁହାଯାଏ? ପକ୍ଷୀ କୁହାଯାଏ। ମୁଁ ସମସ୍ତଙ୍କୁ ପଚାରିବି ତମେ ମତେ କହିବ। ହଉ ମୁଁ ଏମିତି ସମସ୍ତଙ୍କୁ ପଚାରିବି ତମେ ମତେ ନିହାତି ତିନିଟା ପକ୍ଷୀର ନାଁ କହିବ। ତମେ କହିଲ ମିଟୁ ନୁହଁ, ମିଟୁ କଣ କୁହନ୍ତି? ଶୁଆ କୁହନ୍ତି। କିଏ କାହା କହିଦବନି ଦେଖିଆ ମୁଁ ଭାବି କହିଲି ତମେ କହିଦେଲ ଆଉ। ହଉ ତମେ ବଡ ପାଟିରେ କହିବ। କିଏ ତିନିଟା ପକ୍ଷୀର ନାଁ କୁହ? କୋଇଲି, ପାରା, ମୟୂର। ହଁ ତମେ କୁହ ତିନିଟା ପକ୍ଷୀର ନାଁ। କୋଇଲି, ପାରା, ଶୁଆ। ଆଉ ସିଏ ଯାହା କହିଲା ତମେ ଟିକେ ଅଲଗା କହିକି ଚେଷ୍ଟା କରିବ। ତମେ କଣ ସବୁ ଅଲଗା ଟିକେ କହିଲେ ଆଉ ତିନିଟା ପକ୍ଷୀ ତାଙ୍କୁ କହିବ। ତମେ କୁହ ତିନିଟା ପକ୍ଷୀର ନାଁ କଣ? ଆଉ କଣ ଦେଖୁଛ? ବାଘ କଣ ପକ୍ଷୀ? ଯିଏ ଉଡି ପାରେ ସିଏ ହଉଛି ପକ୍ଷୀ, ଯାହାର ପର ଥିବ। କୁହ ପାଖରେ କଣ ପର ଅଛି? କିଏ ପକ୍ଷୀ? ଆଉ ପାରା କହିଲ, ଶୁଆ କହିଲ, ଆଉ କିଏ? କାଉ କହିଲ। ହଉ ତମେ କହିଲ ତିନିଟା ପକ୍ଷୀର ନାଁ ଅଲଗା ଅଲଗା କଣ ଭାବିକି କହିଲ। କେତେ ପକ୍ଷୀ ଦେଖୁଛ ଶୀଘ୍ର ଶୀଘ୍ର କହିଦବା କଥା। ଗୋଟେ ପକ୍ଷୀର ଉଡି ପାରେ ନା, ଅଳ୍ପ ଗୋଟେ ଉଡେ, ସେ ଜୋର ଦୌଡି ପାରେ ହେଲା। ତମେ କହିଲ କେତେ ପକ୍ଷୀ ଅଛନ୍ତି? ତମେ କହିଲ। ହଁ ଶୁଣିଦେଲା। ହଁ ହଁ ୟୁନିକର୍ନ ବାପାରେ। ହଁ ଇଏ ଗୋଟେ ନୂଆ କହିଲା ବଗ। ହଁ ବଗ ମାଛ ଖାଏ। ତମେ କହିଲ ପକ୍ଷୀ ନା କଣ? ହଁ ତମେ କହିଲ ଚଢେଇ ନା। ଏଇ ମୁଁ କହୁଛି କେତେ ହେଲେଣି? ବଗ, ପାରା, କୁଆ, କୋଇଲି, କାଉ ବା କୁଆ, କୋଇଲି ଏଠି ବଡ ଲମ୍ବାନ୍ତିନି, କୁଆ, କେତେ କୁକୁଡ଼ା ତମେ ଦେଖୁନ, ବଣି ଚଢେଇ, ହଳଦୀ ବସନ୍ତ ଚଢେଇ, ହଁ କଜଳପାତି, କେତେ ଚଢେଇ ହେଲେଣି। ହଳଦୀ ବସନ୍ତ ହେଲା।